ନମସ୍କାର, ଜୟ ମା ବୁଢ଼ିଜାକୁଳି। ସମସ୍ତ ସଦସ୍ୟମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଧନ୍ୟବାଦ। ଯେମିତିକି ଆମର ମା ବୁଢ଼ିଜାକୁଳେଇ ସଂଘର ସଦସ୍ୟ ସବୁବେଳେ ଏକ ନୂଆ ଚିନ୍ତାଧାରା ଏବଂ ନୂଆ ମନୋଭାବ ନେଇ ଆଗକୁ ବଢ଼ୁଛି। ତ ଗତକାଲି ଦେଖିଥିବେ, ଯାହା ଆମର ବହୁତ ଦିନର ସ୍ୱପ୍ନ ଥିଲା ଯେ କି ଆମର ବହୁତ ସାରାର ପରିଶ୍ରମ ଏବଂ ଲଢ଼େଇ ମଧ୍ୟ ଥିଲା ଯେ କି ଅଳ୍ପ ଯେଉଁଟା ଗାଁର ମୁଖ୍ୟ ରାସ୍ତା, ପଞ୍ଚାୟତକୁ ସଂଯୋଗ କରିବା ପାଇଁ ମୁଖ୍ୟ ସଡ଼କ ରାସ୍ତାର ଦୀର୍ଘ ବହୁତ ବର୍ଷ ପରେ ଯେଉଁଟାକି କାଲି ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ମହୋଦୟ କାଲି ଶିଳାନ୍ୟାସ କଲେ, ଯେଉଁଥିରେ ଆମର ମୁଖ୍ୟ ରାସ୍ତା ଯୋଡ଼ି ହେବ, ତା ସହିତ ଗ୍ରାମର ଅନ୍ତରାସ୍ତା ମଧ୍ୟ ଯୋଡ଼ି ହେବ। ତ ବହୁତ ସାରା କଷ୍ଟ କରିବାକୁ ପଡ଼ିଛି, କାରଣ ଏକତାରେ ଆଗରୁ କେହି ରହୁନଥିଲେ, ପିଲାମାନେ ସହଯୋଗ କରୁନଥିଲେ। ତ ପଞ୍ଚାୟତ ସ୍ତର, ବ୍ଲକ ସ୍ତରରେ ଏସବୁ ଜିନିଷ ହେଇପାରୁନଥିଲା, କେମିତି ଡେଭଲପମେଣ୍ଟ ହେବ, କାରଣ ଯେଉଁ ପିଲା ବାହାରୁ ନଥିଲେ, ମନ ଇଚ୍ଛା ରାଜନୀତିକରଣ କରାଯାଉଥିଲା। ତା ଫଳରେ ଅବହେଳିତ ହେଇକି ରାସ୍ତା ବଢ଼ିଥିଲା ଏବଂ ଯେତିକି ବି ଆଗରୁ ହେଇଛି, ସେଥିରେ ବି ବହୁତ ସାରା ରାଜନୀତିକରଣ ଯୋଗୁଁ ଆମର ଆମରୁ କିଛି ଭୁଲ ଥାଇପାରେ କି କ'ଣ, ତାପରେ ବି ଆମ ରାସ୍ତା ବି ହେଇପାରୁନଥିଲା। ଯାହା ବି ହଉ, ସମସ୍ତେ ଯେବେଠୁ ଆମର ଅଭିଯାନ ବା ଆମର ସଂଘ ଗଠନ କରାଗଲା ଏବଂ କୁହାଗଲା ଯେ ଆମର ମୁଖ୍ୟ ପ୍ରସଙ୍ଗ ରାସ୍ତା ଥିଲା, ସମସ୍ତେ ଯାଇକି ଆମ ପୂର୍ବତନ ବିଧାୟକ, ବ୍ଲକ, ବହୁତ ସାରା ଅଫିସରମାନଙ୍କୁ ମଧ୍ୟ ଦେଖା କରିଥିଲେ। ତ ତା ଫଳର ପରିଣାମ ଏବଂ ସହଯୋଗ ବର୍ତ୍ତମାନଙ୍କ ବିଧାୟକଙ୍କ ସହଯୋଗ ମଧ୍ୟ ଯାହା ହଉ 2 କୋଟି 61 ଲକ୍ଷର ଟେଣ୍ଡର ହେଇଛି। ସେ ଟେଣ୍ଡରରେ ର ଟେଣ୍ଡରିଂ କାମ ପକ୍କା ସରି ଶିଳାନ୍ୟାସ ଷ୍ଟାର୍ଟ ହେଇଛି। ତ ସମସ୍ତ ସଦସ୍ୟମାନଙ୍କୁ କୁହାହେଉଛି ଯେ ଏକତ୍ର ହେଇ ରହିବା ଏବଂ ନୂଆ ନୂଆ କାମ ପାଇଁ ସଂକଳ୍ପବଦ୍ଧ ହେବା ଏବଂ ଯେଉଁଠି ଯେଉଁ ଅସୁବିଧା ଅଛି, ତା'ର ସମାଧାନ ପାଇଁ ଆମେ ଚେଷ୍ଟା କରିବା। ତ ତା ଫଳରେ ଆମେ ଆଗକୁ ମଧ୍ୟ ବଢ଼ିପାରିବା, ଗାଁର ଉନ୍ନତିକରଣ ମଧ୍ୟ କରିପାରିବା। ତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ମା ବୁଢ଼ିଜାକୁଳି।